ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ରାଜୁ ଦାସ। ତ ଆପଣମାନଙ୍କୁ ରାଜୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ସ୍ୱାଗତ ଜଣାଉଛି। Let's go. ତ ଆପଣମାନେ ତ ଯେମିତି ଜାଣିଛନ୍ତି, ମୁଁ ରୋଷ୍ଟ ଟିକେ କରେ। ତ ଆଜି ସେମିତି କିଛି ଅଛି, ଖଟା ମିଠା ଧୁମ୍ ମିଠାର ଅଛି, ତ ଦେଖିବା। ତ ପ୍ରଥମେ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ ମତାମତ ଦେବେ ଏବଂ ଭିଡ଼ିଓକୁ ଆଗକୁ ଚଲେଇ ନେବା। चलो भाई, देखो अब मैं क्या करता हूँ। ତ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଥମ୍ବନେଲ୍ ଦେଖି ଜାଣିପାରିଥିବେ, ନାଲି ଟପାକୁ ତ ଆପଣମାନେ ଭଲ ରକମ ଜାଣିଥିବେ। ତ ନାଲି ଟପା କହିଲେ ଆଉ ଆପଣମାନଙ୍କୁ କ'ଣ କହିବି ନାଲି ଟପା ବିଷୟରେ? कौन है ये लोग? ଆପଣମାନେ ଅତିରୁ ଅତି ମାନେ ବହୁତ ଜାଣିଛନ୍ତି। ତ ତାଙ୍କରି ବିଷୟରେ ଆଜି କିଛି ଟପିକ୍। ଆଉ ଯେଉଁମାନେ ନାଲି ଟପାକୁ ଜାଣିନାହାନ୍ତି, ଏଇ ଭିଡ଼ିଓଟା ଟିକେ ଦେଖିନିଅ। ମତେ ଭଲ ପାଇଲି, ହାର୍ଟ ଦେଇ ଭଲ ପାଇଲି, ଅଲଗା ଟୋକାରେ ଟ୍ରେନିଂରେ ରଖିଲି। ମତେ ହଉଛି ମୋ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କିଏ ମିଳିଲା ତା ପାଖକୁ ଗଲି। ଏତେ ଦିନ ତ ଷ୍ଟ୍ରଗଲ୍ ହେଲା, ଭଲ ପାଇ ଇଜିରେ ଗଲି। ହଁ, ତୁ ଯୋଉ ରାତି 12ଟାରେ ଯାହା ଦେଖ ତ ଧରମ ଗଳିଟା ଦେଲା। ଏତେ ଦିନ ଟୋକା ଷ୍ଟ୍ରଗଲ୍ ହେଲା, ଭଲ ପାଇ ଇଜିରେ ଖେଳିଦେଲ। ଆଉ କିଏ ମିଳିଲା ତାକୁ ଗଳି ବୋଲି ତମ ପରା ଗୋଟେ ପରେ ଗୋଟେ ପେଲେ ଚେଞ୍ଜ କରିବ। ଟୋକା ଚଲେଇବ ଯୋଉଠି ନାରୀରେ ଟିକେ ନେଇପାଇବା, ସେମିତି ବାନ୍ଧ ଟୋକି। ଆଉ ପଇସା ଅଛି ନା, ସେଇ ଟୋକି କଣ କଲେ ଗାଣ୍ଡି ଘୁଙ୍ଗୁର ମାରି ଠିଆ ଗୋଟେ ଆଣି ଟାଇଟ୍ ଚାଲ ଗୋଟେ। ତ ଦେଖିଲେ, ୟାକୁ ତ ଜାଣିପାରିଥିବେ। ଗୋଟେ ଛୋଟ କଥାଟେ ଶୁଣି ରଖନ୍ତୁ। ଇଏ ଯେମିତି ଭାଷା ଗାଳି ଗୁଲଜ କରେ, ଇଏ ପୁରୀ ମନ୍ଦିର ସାମ୍ନାରେ ଠିଆ ହେଇକି ମଧ୍ୟ ଗାଳି ଗୁଲଜ କରେ। ସେଥିପାଇଁ ୟାକୁ ବହୁତ ଲୋକ ବିରୋଧ ମଧ୍ୟ କରିଥିଲେ ଏବଂ କିଛି ଲୋକ ଥାନାରେ ଏତଲା ଦେଲା ପରେ ଥାନାବାଲା ଆମର ଟିକେ ତାକୁ ମଜା କରିଦେଲେ। ଛୁଆଟାକୁ ଯେତେ ବୁଝେଇଲେ ବି କେହି ବୁଝିଲେନି। ମୁଁ ବି ବୁଝେଇଥିଲି ଥରେ, ବୁଝିବାର ନା ନାହିଁ। ବାବୁକୁ ଟିକେ ଠିକ୍ ପେଲେଇ ଦେଇଛନ୍ତି। ତ ଯେତିକି ଆମର ଜାଣିବା କଥା, ମାନେ ମୁଁ ଯେତିକି ଜାଣିବା କଥା, ଏଇଟା ନ୍ୟୁଜ୍ରେ ପ୍ରସାରିତ ହେଇଥିଲା ଅଗଷ୍ଟ 30 ତାରିଖ। ପ୍ରମେୟ ପେପରରେ ଏ ଖବରଟା ପ୍ରସାରିତ ହେଇଥିଲା। ଆପଣମାନେ ବି ଯିଏ ବି ଦେଖିଥିବେ ପ୍ରମେୟ ପେପର, ଜାଣିପାରିଥିବେ। ତ ପ୍ରମେୟରେ ଯାଇକି ଦେଖିନେବେ, ଯିଏ ବି ଦେଖିନଥିବେ ଦେଖିନେଇଥିବେ। ଇଏ ରହୁଥିଲା କେଉଁଠି କହିଲେ ବଳଗଣ୍ଡିରେ ରହୁଥିଲା। ବଳଗଣ୍ଡିରେ କି ଯାଇକି ତାକୁ ଧରାଯାଇଛି। ସୋମବାର ଦିନ ସନ୍ଧ୍ୟାବେଳେ ତାକୁ କୁମ୍ଭାରପଡ଼ା ଥାନା ଅଧିକାରୀ ଯାଇକି ତାକୁ ଧରିଥିଲେ। ତ ଯେତିକି ଖବର ମିଳିଛି, ତାକୁ ଥାନାବାଲା ନେଇକି ପଚରା ଉଚରା କରିବେ ଏବଂ ତାକୁ ୱାର୍ଣ୍ଣିଂ ଦେବେ ଯେ ପୁରୀ ମନ୍ଦିର ସାମ୍ନାରେ ତୁ ଏମିତି ଗାଳିଗୁଲଜ କର ନାହିଁ। ତାପରେ ତାକୁ ଛାଡ଼ିଦେବେ। ଏଇଟା ତାର ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ହେବ। ତ ମୋର କହିବା କଥା ଯେ ଗାଳି ଗୁଲଜ କରୁଥିଲୁ, ଠିକ୍ ଥିଲା, ମାନେ ମନ୍ଦିର ସାମ୍ନାରେ ବି ଗାଳି ଗୁଲଜ? ତୁ ବା କେଉଁ ଗାଳି ଗୁଲଜ କରୁ? ଆମର ଯେଉଁ ଗାଳି ଗୁଲଜ କରୁଛନ୍ତି ସବୁ ଆମର ରୋଷ୍ଟର ମାନେ ଅଛନ୍ତି, ତାଙ୍କ ସାମ୍ନାରେ ତୁ କିଛି ନୁହେଁ। ତଥାପି କିନ୍ତୁ ତୁ ମନ୍ଦିର ସାମ୍ନାରେ ଯେଉଁ ଗାଳି ଗୁଲଜଟା କଲୁ, ଏଇଟା ଠିକ୍ ନୁହେଁ। ତ ସେଥିପାଇଁ ପୁଲିସ ଆକ୍ସନ୍ ନେଲେ। ତ ସୁଧରି ଯା ବାବୁ, ଆ ପିଠିରେ କେହି ପଡ଼ିବେନି। ତୁ ସୁଧରି ସୁଧରି ଯା। ତ ଏଇଟା ମାନେ କେବଳ ତାକୁ ନୁହେଁ, ଆପଣମାନଙ୍କୁ ବି ମୁଁ ଜଣାଉଛି, ଯିଏ ବି ପୁରୀର ବାସିନ୍ଦା ହେଇଥିବେ କି ଯେଉଁଠିକାର ବି, ମାନେ ଦେବଲୋକ ସ୍ଥାନରେ, ମନ୍ଦିରରେ କିମ୍ବା ଯେଉଁଠି ବି ହଉ, ଏମିତି କରନ୍ତୁ ନାହିଁ। ଆଉ ଜଣେ ଜଣେ ଅଛନ୍ତି କ'ଣ କି ନା ମନ୍ଦିର ଭିତରେ କି ରିଲ୍ସ ବନଉଥିବେ, ଠାକୁରଙ୍କୁ ଚାହୁଁଥିବେ, ଠାକୁରଙ୍କୁ। ଆରେ ଭାଇ, କ'ଣ ତୁମେ ପାର୍କ ନାହିଁ? ପାର୍କରେ ରିଲ୍ କର, ଏଠି ରିଲ୍ କର, ସେଠି ସବୁଆଡ଼େ କର, ମନ୍ଦିର ଭିତରେ କାହିଁକି କରିବ? ଯଦି ମନ୍ଦିର ଭିତରେ କରୁଛ, କେଳାଟି ଟିକେ ଭଲିକି ନେବ ଏଥର। ଏଇଟା ହେଉଛି ୱାର୍ଣ୍ଣିଂ। ଦେଖି ନେଇକି, ଦେଖି ଚାହିଁକି ଚାଲିଥିବ। ଆହୁରି ଗୋଟେ ଭିଡ଼ିଓ ଅଛି, ତା ଟିକେ ଦେଖିନିଅ। ଡିଅର ଏକ୍ସ, ଏବେ ବୁଝିପାରିଲେ ମୋ ଭଲ ପାଇବା ସିନା ବୁଝିପାରିଲୁନୁ, ଏବେ ବୁଝିଲେ କଣ ବାନ୍ତା ହବ? ଏତେ ଦିନ ହେଲା, ଭଲ ପାଇବା ଇଜିରେ ଖେଳୁଛୁ। ତୁ ବେଲେ ଟୋକା ରନ୍ଧା, ତୁ ଗୋଟେ ପରେ ଟ୍ରେନିଂରେ ରଖୁଛୁ, କହୁଛୁ ମୋ ପାଇଁ ଆକୁ କରିଦେବି, ତାକୁ କରିଦେବି, ଛୋଡ଼ିଦେବି, ମାରିଦେବି। ଆଉ ଏବେ କଣ ମୁଁ କହିଥିଲି ନା, ମୋ ଓକାତ କଥା କହିଲୁ, ଓକାତ ଦେଖେଇ ଦେଲି ନା ନାଇଁ? ସେଇଟା କଣ ତୋତେ 3 ଦିନ ଓକାତ, ଆଉ ଆଉ ମାସେ ରବିବାରେ। ଏଇଟା କଣ ତେଲ ଚାଲିଛି, ପିକ୍ଚର ବାକି ଅଛି ତୋ ପାଇଁ ପଦେ। କଣ କହିଲୁ, ଆକାଶରେ ଉଡୁଛି କଣ ଚଲା ବାଦଲ ଉଡୁଛି। ଯେବେ ବୁଝିବୁ ମୋ ଭଲ ପାଇବାରେ ବହୁତ ତୁ ପସ୍ତେଇବୁ। ଏବେ ବୁଝିପାରିଲୁ ସିନା। ଏଇଟା କଣ ତତେ ପାଇବାକୁ ମୁଁ ଭିଡ଼ିଓ କରିଛି, ସେଇଟା ନାଇବ ବଜାରରେ ତତେ କିଏ ପଚାରେ? ତତେ ମୁଁ ଖାଲି ଚଳେଇବାକୁ ଭିଡ଼ିଓ କରିଛି। ଏଇଟା ମୋ କର୍ମର ଫଳ ନୁହଁ, ଏଇଟା ମୋ ଅଭିଶାପର ଫଳ, ବୁଝିଲୁ? ଚାଲ। ହଁ, ତ ଅଭିଶାପରୁ ହବନି ଆଉ କ'ଣ ହବ? ହଁ, ତ ତେଣୁ ଆପଣମାନେ ତ ଦେଖିଲେ ୟା ଭିଡ଼ିଓ। ଏଇ ଗାଳି ଗୁଲଜ ପାଇଁ, ଏଇ ଝିଅ ଲଫଡ଼ା ପାଇଁ ଇଏ ଆଜି ଫସିଛି, ହେଲା କି? ଆପଣମାନେ ଭାବୁଥିବେ ଇଏ ଝିଅକୁ ସତରେ ଭଲ ପାଇଥିଲା। ହଁ, ପାଇଥିଲା ଭଲ, କାରଣ ଇଏ ଗୋଟେ ତେଜରାତି ଦୋକାନରେ କାମ କରୁଥିଲା, ହେଲା କି? ତ ଯେତିକି ପଇସା କମାଣି ହେଉଥିଲା, ସେତିକି ଉଡ଼େଇ ଦେଉଥିଲା ୟା ପଛରେ। ଆଉ ତ ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଏମିତି ମନ୍ଦିର ସାମ୍ନାରେ କେହି ଗାଳି ଗୁଲଜ କରନ୍ତୁ ନାହିଁ। ଆଉ ନାଲି ଟପା, ସୁଧରି ଯା ବାପା। ନାଲି ଟପାର ନାମ ଆପଣମାନେ ଜାଣିନଥିବେ, ମୁଁ କହିଦେଉଛି। ୟାର ନାଁ ଶିବା ବାରିକ, ହେଲା କି? ତ ୟାକୁ ନାଲି ଟୋପା ବୋଲି ସମସ୍ତେ ଜାଣିଛନ୍ତି। କ'ଣ ପାଇଁ? ଏଗୁଡ଼ା ଏଇଠି ପୁରା ନାଲିଆ ଟୋପା ଦେଇ ଦେଇକି ଆଖଡ଼ା ଚଲାଏ ଆଉ ତ ସେଇ ପାଇଁ ନାଲି ଟୋପା ବୋଲି ଜାଣିଛନ୍ତି ସମସ୍ତେ। ତ ଆପଣମାନେ ତ ଜାଣିପାରିଲେ ୟାର ବିଷୟରେ, କାହିଁକି ଆରେଷ୍ଟ ହେଇଛି, କ'ଣ ପାଇଁ। ଯିଏ ଟିକେ ଭଲ ଭାବରେ ରିପୋର୍ଟ ନେବା ପାଇଁ ଚାହୁଁଛି, ପ୍ରମେୟ ପେପରରେ ସିଏ ନିଶ୍ଚୟ ଦେଖିପାରିବ ଏବଂ ପୁରୀ ପିଲାମାନେ ତ ଏକଥା ଜାଣିଥିବେ। ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖୁଛି। ଆପଣମାନଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ରାଜୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରୁ ଅଶେଷ ଅଶେଷ ଧନ୍ୟବାଦ।